ପିଲାମାନେ ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବା। ଗୋଟେ ସମୟର କଥା, ଗୋଟେ ଜଙ୍ଗଲରେ ଗୋଟେ ବାଘଟେ ରହୁଥିଲା। ସେ ଆଉ ଶିକାର କରିପାରୁନଥିଲା କାରଣ ସେ ବୁଢ଼ା ହୋଇଯାଇଥିଲା। ଦିନେ ସେ ନଈଆଡ଼େ ଯାଉଥିଲା ବେଳେ ତାକୁ ଏକ ସୁନା ଚୁଡ଼ି ମିଳିଲା। ସେ ଚୁଡ଼ିକୁ ଦେଖି ବହୁତ ଖୁସି ହୋଇଗଲା ଓ କହିବାକୁ ଲାଗିଲା, ଆରେ ଏ ତ ଏକ ସୁନା ଚୁଡ଼ି, ଆକୁ ନେଇ ମୁଁ ମୋ ସାଙ୍ଗରେ ଯିବି, ଆଉ ଏ ନିଶ୍ଚୟ ମୋର କିଛି ନା କିଛି କାମରେ ଆସିବ। ସେ ସେୟା ଭାବି ଚୁଡ଼ିଟିକୁ ନେଇ ତା ସାଙ୍ଗରେ ଆସିଲା ଓ ସେ ସାଙ୍ଗରେ ଚୁଡ଼ି ଆଣି ଗୋଟେ ଜାଗାରେ ବସିଗଲା ଓ ଖାଦ୍ୟର ଅପେକ୍ଷାରେ ରହିଲା। ଦେଖିଲା ସେ କିଛି ସମୟ ଚାଲିଗଲା। ଦେଖିଲା ସେ ଏକ ବାଟୋଇ ନଦୀ ଆରପଟେ ଯାଉଥିଲା। ତାକୁ ଦେଖି ବାଘ ବହୁତ ଖୁସି ହୋଇଗଲା ଓ ତାକୁ ହାତ ହଲେଇ ଡାକିଲା, ବାଟୋଇ ଭାଇ, ତମକୁ ଏ ସୁନା ଚୁଡ଼ି ଦରକାର? ଏହା କହି ବାଘ ବାଟୋଇକୁ ଡାକୁଥାଏ। ଏଇଟା ମୋର କିଛି କାମରେ ଆସୁନି। ଏହା ଦେଖି ବାଟୋଇ ଖୁସି ହୋଇଗଲା ଓ ଭାବିଲା, ଆରେ ସତରେ ତ ଏ ତ ଏକ ଚୁନା ଚୁଡ଼ି, ହେଲେ ସେଠାରେ ତ ଗୋଟେ ବାଘ ଅଛି, ସେ ତ ମୋତେ ସେଠାକୁ ଗଲେ ଖାଇଯିବ। ବହୁତ ଭାବି ବାଟୋଇ କହିଲା, ହଁ ମୋତେ ସେ ସୁନା ଚୁଡ଼ି ଦରକାର, ହେଲେ ମୁଁ ତମକୁ କେମିତି ବିଶ୍ୱାସ କରିବି? ବାଘ କହିଲା, ତମେ ଠିକ୍ କଥା କହିଛ। ମୁଁ ଆଗରୁ ବହୁତ ଖରାପ ଥିଲି, ହେଲେ ଏବେ ମୁଁ ବଦଳି ଯାଇଛି। ଗୋଟେ ଋଷି ମୋତେ ଭଲ ହେବା ପାଇଁ ବଦଳେଇ ଦେଇଛନ୍ତି। ଏବେ ମୁଁ କାହାକୁ କଷ୍ଟ ଦେଉନି। ହେଲେ ବାଟୋଇ କହିଲା, ମୁଁ ଯଦି ସେଠାକୁ ଯିବି ତୁମେ ମୋତେ ଶୁଙ୍ଘିବ ଆଉ ସେ ଋଷି କଥାକୁ ଭୁଲି ମୋତେ ନିଶ୍ଚୟ ଖାଇଦେବ। ବାଘ କହିଲା, ନା ମୁଁ ଖାଇପାରିବିନି, କାରଣ ମୁଁ ଏବେ ବୁଢ଼ା ହୋଇଯାଇଛି। ତମେ ଜମା ଡରନି, ଆଉ ଆସିକି ଏ ସୁନା ଚୁଡ଼ିକୁ ନେଇଯାଅ। ବାଟୋଇ ବହୁତ ଭାବୁଥାଏ କ'ଣ କରିବ, ହେଲେ ନିଜର ଲୋଭ ସମ୍ଭାଳି ପାରୁନଥାଏ। ବାଟୋଇ ଶେଷରେ ବାଘ କଥାରେ ରାଜି ହୋଇଗଲା ଓ ସେ ନଦୀ ଏପାରିରୁ ସେପାରିକୁ ଯିବାକୁ ଲାଗିଲା। ସେପାରିରୁ ଯାଇ ସେ ବାଘ କତିରୁ ସୁନା ଚୁଡ଼ି ଆଣି ନେଇଯିବ ବୋଲି ଭାବିଲା ଏବଂ ସେ ବହୁତ ଚିନ୍ତା କରି ନିଜ ଡରକୁ ମନରେ ରଖି ଲୋଭକୁ ଆଗ ଦେଖିଲା ଏବଂ ସେ ନଦୀ ଆଡ଼କୁ ପାଦ ବଢ଼େଇଲା। ଧୀରେ ଧୀରେ ବାଟୋଇ ନଦୀ ଆଡ଼କୁ ଯିବାକୁ ମନସ୍ଥ କଲା ଏବଂ ସେ ଆଗକୁ ବଢ଼ିବାକୁ ଲାଗିଲା। ଏହା ଦେଖି ବାଘ ବହୁତ ଖୁସି ହୋଇଗଲା। ବାଟୋଇ ଅଧା ବାଟରେ ଯାଇଥାଏ ନା କ'ଣ ହଠାତ୍ ତାର ପାଦ ଲାଖିଗଲା ଏବଂ ସେ ଆଉ ଖସି ପାରିଲା ନାହିଁ ଏବଂ ଚିତ୍କାର କଲା, ବଞ୍ଚାଅ ବଞ୍ଚାଅ କହିଲା ଓ ବାଘକୁ କହିଲା, ତୁମେ ମୋତେ ସାହାଯ୍ୟ କର। କିନ୍ତୁ ବାଘ ନିଜର ଅସଲ ରୂପ ଦେଖେଇଲା ଓ ତାର ଶିକାର କରିବା ଶୈଳୀରେ ସେ ପଞ୍ଝା ମାରି ଶିକାରୀ ଉପରକୁ ଡେଇଁଲା ଏବଂ ସେ ବାଟୋଇକୁ ସେ ମାରିଦେଲା। ତ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଅତ୍ୟଧିକ ଲୋଭ କଲେ ନିଜର କ୍ଷତି ହିଁ ହୁଏ। ଯେହେତୁ ବାଟୋଇଟି ଲୋଭ କରୁଥିଲା, ସେ ଦୁଃଖ ପାଇଲା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ ଓ ସମ୍ପୂର୍ଣ୍ଣ ଦେଖନ୍ତୁ।